ସେ ଟୋକା ସେ ଟାୟାର ଦୋକାନ ପାଖରେ ଠିଆ ହେଇଛି। କେଉଁ ଟୋକା? ପରଶୁ, ଯିଏ ମୋତେ ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ମାରିଥିଲା। ତାରି ପାଇଁ ମୁଁ କଲେଜରେ କାହାକୁ ମୁହଁ ଦେଖେଇ ପାରୁନି। କେବେଠୁ କହୁଛି କାଳୁଏ କିଛି ଗୋଟେ କର, କିଛି ଗୋଟେ କର, ତମେ ତ କିଛି ବି କରୁନ। ମୋତେ ତ ଲାଗୁଛି ବଗଭାଇ ଗ୍ରୁପରେ ବଗଭାଇ ଛଡ଼ା ବୋଧେ ଆଉ କାହାର ଦମ ନାହିଁ। ଚାଲ ଆ। ଏଇ ସେ ଟଙ୍କା ଆରେ ଘୋଡ଼ିଆଟା ଆଣୁ ଆଣିଥିଲେ ଟୋକାଟାକୁ ଠିଆ ଠିଆ ଗଳେଇ ଦେଇଥାନ୍ତି। ନାଇଁ ଭାଇ ଆଣିନି, କହିବ ଯଦି ନେଇ ଆସିବି। ଇସ୍ମାଇଲ, ଏସିଡ୍ ଧରି ଅଟର ଯିବୁ। ବାହାଦୁର ଆଉ ଛବି, ତମେ ହତିଆର ନେଇକି ବାଇକ୍ରେ ଯିବ, ଆଉ ମୁଁ ତମ ଦୁଇ ଜଣଙ୍କ ମଝିରେ ରହି ତମକୁ କଭର ଦେବି। ଚଲ। କାଳୁଭାଇ, ଗୋଲ୍ଡେନ୍ ଅପରଚୁନିଟି। ଟୋକା ସାଙ୍ଗରେ ଟୋକି ବି ଆସି ପହଞ୍ଚିଛି, ଏକା ସାଙ୍ଗରେ ଦୁଇ ଜଣ ଉଡ଼େଇବି। ଆଲମା ପୂଜା, ତୁ କ'ଣ ଏଠି? ହଁ ଅଙ୍କଲ, ବାଇକ୍ ଖରାପ ହେଇଯାଇଛି ତ, ତାକୁ ସଜାଡ଼ୁଛୁ। ହଉ, ମୋ ସାଙ୍ଗରେ ଦେଖା ହେଇଥିଲା ବୋଲି ବାପାଙ୍କୁ କହିଦେବୁ। ଇନ୍ସପେକ୍ଟର, ଆପଣ ଯାଆନ୍ତୁ, ମୋର ଟିକେ ଏଠି କାମ ଅଛି, ସନ୍ଧ୍ୟାବେଳେ ଦେଖା ହବ। ଓକେ। କ'ଣ ଏଠି ଚାଲିଛି? ବଗ ଜେଲରୁ ବାହାରୁ ତୁ ଚାହୁଁନୁ ବୋଧେ? ନାଇଁ ମାମା, ସେମିତି କିଛି ନାହିଁ। କ'ଣ କିଛି ନାହିଁ? କ'ଣ ଟିକେ ରହିଯା, ବଗ ଭାଇ ଜେଲରୁ ବାହାରି ଆସୁ। ଆବେ ଦେଖରେ ହଳଦୀ ବସନ୍ତ କେମିତି ଚମକୁଛି। ହେଇଟି ହଳଦୀ ବସନ୍ତ, ଆମ ଆଡ଼େ ଟିକେ ଉଡ଼ି ଆସୁନ, ଆମେ ତମକୁ ଦୁଧ ଭାତ ଦବୁ, ଗେଲ କରିବୁ। ତମ ଘରେ କଣ କେହି ମା ଭଉଣୀ ନାହାନ୍ତି? କଣ କହିଲୁ?
ଗାଜ ମୁଁ ଦେଖୁଛି ଦିନକୁ ଦିନ ତମର ଏଇ କଲେଜ ଉତ୍ପାତ ବଢି ଚାଲିଛି। ଏତେ ଲୋକଙ୍କ ଆଗରେ ତମେ ଗୋଟେ ଝିଅକୁ ମିସ୍ବିହେଭ୍ କରିବାକୁ ସାହସ କେମିତି କଲ? ଭେରି ସିମ୍ପଲ, ସାହସ ଅଛି ବୋଲି ତ ସାହସ ଦେଖାଉଛି ନା। ତମର ଯଦି ସାହସ ଅଛି ଅଟକେଇକି ଦେଖା।